ବିନା ହେଲମେଟରେ ମନ ଇଚ୍ଛା ଗାଡ଼ି ଚଳାଇ ରିଲ୍ସ କରିବା ପଡ଼ିଲା ମହଙ୍ଗା। ଆଇଟମ୍ ଗାଙ୍ଗ ରାନିଙ୍କୁ ଶକ୍ତ ଚାପୁଡ଼ା ଦେଇ ବୁଦ୍ଧି ଶିଖାଇଲା ଆରଟିଓ। ବେଳେବେଳେ ବିବାଦରେ ରହି ଖସି ଯାଉଥିବା ରାନିଙ୍କୁ ମାଡ଼ି ବସିଲା ପୋଲିସ। ନାଚି କୁଦି କମେଇଥିବା ଅର୍ଥକୁ ଗଣି ଗଣି ନେଲା ରାଜ୍ୟ ପରିବହନ ବିଭାଗ। ଟିକେ ନଜର ପକାନ୍ତୁ ଏହି ଚର୍ଚ୍ଚିତ ମହିଳା ଜଣଙ୍କୁ। ଚକମକ ରଙ୍ଗୀନ ପୋଷାକ, ନାଲି ନାଲିରେ ଦିନର ସୂର୍ଯ୍ୟ କିରଣ ସହ ଦାଉ ଦାଉ ହୋଇ ଜଳୁଛି। ସୋଲୁସୁଲିଆ ବା ସାଙ୍ଗକୁ ମତୁଆଲା ମନ ଏକଦମ ଚଗଲି ହୋଇ ଏଣେ ତେଣେ ଗଗନ ପବନରେ ଉଡୁଛି। ଆଲବମ୍ ଗୀତର ତାଳେ ତାଳେ ଏକଦମ ଦିୱାନୀ ସାଜିଛନ୍ତି ଯାତ୍ରା ଆଇଟମ୍ ଗାର୍ଲ ତଥା ଆଲବମ୍ କୁଇନ୍ ରାନୀ ପ୍ରିୟଦର୍ଶିନୀ ସାହୁ। ଯାତ୍ରା ପେଣ୍ଡାଲରେ ଅନେକ ସମୟରେ ଅଶ୍ଳୀଳ ନାଚ କରି ଦର୍ଶକଙ୍କ ଗାଳି ସାଙ୍ଗକୁ ତାଳି ଖାଇ ବିବାଦକୁ ଆସିଛନ୍ତି ରାନୀ, ଆଉ ଏବେ ପୁଣି ବିନା ହେଲମେଟରେ ଗାଡ଼ି ଚଳାଇ ପୋଲିସ ସଭାକୁ ଆସିଛନ୍ତି। ହଁ ଦର୍ଶକ, ଆଉ ଯାହା ପାଇଁ ରାଜ୍ୟ ପରିବହନ ବିଭାଗ ତାଙ୍କୁ ସବକ ଶିଖାଇଛି। ଟିକେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ। ଲୋକଙ୍କୁ ସଡ଼କ ସୁରକ୍ଷା ବିଷୟରେ ସଚେତନ କରିବା ପରିବର୍ତ୍ତେ ବିନା ହେଲମେଟ ରିଲ୍ସ କରିବା ରାନୀଙ୍କୁ ମହଙ୍ଗା ପଡ଼ିଛି। ଆଉ ପୋଲିସ ଦ୍ୱାରା ଜବତ ହେଲା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀଙ୍କ ସ୍କୁଟି। ବିନା ହେଲମେଟରେ ସ୍କୁଟି ଚଢି ରାଜରାସ୍ତାରେ ରିଲ୍ସ କରୁଥିଲେ। ଗାଡ଼ି ଜବତ ସହ ଜରିମାନା କଲା ଆରଟିଓ। ଜଣେ ଯୁବତୀ ବିନା ହେଲମେଟରେ ବେପରୁଆ ଭାବେ ଗାଡ଼ି ଚଳାଇବା ସହ ରିଲ୍ସ କରୁଥିବା ନେଇ ନାରାୟଣ ବିଶ୍ୱାଳ ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରି ଆରଟିଓକୁ ଜଣାଇଥିଲେ। ସେ ସ୍କୁଟି ନମ୍ବର ସହ ଯୁବତୀଙ୍କ ଫଟୋ ସେୟାର କରି ଏମ୍ବି ଆକ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଆରଟିଓ ଦୁଇଙ୍କୁ ନିର୍ଦ୍ଦେଶ ଦେଇଥିଲେ ପରିବହନ ଆୟୁକ୍ତ। ପରେ ରାନୀଙ୍କ ସ୍କୁଟି ଜବତ କରିଛି ଭୁବନେଶ୍ୱର ଗଡ଼ବଡ଼ ଥାନା ପୋଲିସ। ଏନେଇ ପରିବହନ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଉ ଆଗକୁ ଏଭଳି କଲେ ସାଂଘାତିକ ଦଣ୍ଡ ମିଳିବ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ। ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆମକୁ ଦେଖନ୍ତୁ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।